ମାଙ୍କ ଶେଷ ଇଚ୍ଛା ପୂରଣ କରି 1 କୋଟିର ଦାନ କଲେ ତିନି ଝିଅ। ନବରଙ୍ଗପୁର ଭଗବତୀ ସାହିରେ ରହୁଥିବା ବୈଜନ୍ତୀମାଳା ସାହୁଙ୍କ ତିନି ଝିଅ ମାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ 1 କୋଟି ମୂଲ୍ୟର 3 ମହଲା ବିଶିଷ୍ଟ କୋଠା ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ମାଙ୍କ ଶେଷ ଇଚ୍ଛା ପାଇଁ 1 କୋଟିର ଦାନ କରିବା ଚର୍ଚ୍ଚାର ବିଷୟ ପାଲଟିଛି। 25 ବଖରା ବିଶିଷ୍ଟ 3 ମହଲା କୋଠା ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ଏହା ଦାନ କରିଛନ୍ତି। ସେପରି ଗୋଟିଏ ମଙ୍ଗଳସୂତ୍ର, ରୂପା ଫରୁଆ, ରୂପାର ବ୍ରତପେଡ଼ି, ରୂପାର ମଥାମଣି ନବରଙ୍ଗପୁର ନୀଳକଣ୍ଠେଶ୍ୱର ମନ୍ଦିରରେ ଥିବା ପାର୍ବତୀ ମନ୍ଦିରକୁ ଦାନ କରିଛନ୍ତି। ବୈଜନ୍ତୀମାଳାଙ୍କ ଶେଷ ଇଚ୍ଛାକୁ ନେଇ ଗର୍ବ କରିଛନ୍ତି ପୁରା ପରିବାର। ଚଳିତ ମାସ 2 ତାରିଖରେ ବୈଜନ୍ତୀମାଳାଙ୍କର ଦେହାନ୍ତ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଭବାନୀ ସାହୁ ମଧ୍ୟ ରୋଗାଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ଭବାନୀ ସାହୁ ଆଉ ବୈଜନ୍ତୀମାଳା ସାହୁଙ୍କ 3 ଝିଅ ପୁଷ୍ପାଞ୍ଜଳି, ଗୀତାଞ୍ଜଳି ଓ ଶ୍ରଦ୍ଧାଞ୍ଜଳି ଥିବାବେଳେ କୌଣସି ପୁଅ ନଥିବାରୁ ସେମାନେ ଜଗନ୍ନାଥଙ୍କୁ ପୁଅ ଭାବରେ ଗ୍ରହଣ କରି ସବୁ ସମ୍ପତ୍ତି ମନ୍ଦିରକୁ ଦାନ କରିଛନ୍ତି। ବୈଜନ୍ତୀମାଳା ସାହୁଙ୍କ ମୃତ୍ୟୁ ପରେ 14 ଦିନରେ ନବରଙ୍ଗପୁର ଜଗନ୍ନାଥ ମନ୍ଦିର ନୀତି ପରିଚାଳନା ନିଯୋଗ ନାଁରେ ସମ୍ପତ୍ତି ଦାନ କରିଛନ୍ତି। ଆମେ ଏତେ ଗର୍ବିତ ଯେ ଏମିତି ବାପା ମାଆଙ୍କ ପେଟରେ ଆମେ ଜନ୍ମ ହୋଇଥିଲୁ। ଧନ ସମ୍ପତ୍ତି ମାଆ ତ ଚାଲିଗଲେ, ମାଆ ବାପା ହିଁ ମୋ ପାଇଁ ଭଗବାନ ଥିଲେ। ସେଥିପାଇଁ ଧନ ସମ୍ପତ୍ତି ଆମକୁ କିଛି ଆବଶ୍ୟକ ହିଁ ନାହିଁ। ଯେତିକି ଦେଇଛନ୍ତି ସେତିକିରେ ଆମର ଆୟୁଷ ହିଁ ନାହିଁ। ଆଉ ଏ ଘର ଯ ଭଗବାନଙ୍କୁ ଇଏ କଲେ ଆମେ ବି ବହୁତ ଖୁସି ଯେ ଆମେ 7 ପୁରୁଷ ଧରିକି ଯେ ଆମ ମାଆ ଗୋଟେ ଏତେ ବଡ଼ ଦେବସ ତାଙ୍କୁ ଗ୍ରହଣ କରିଛନ୍ତି। ଜଗନ୍ନାଥ ହେଉଛନ୍ତି ତାଙ୍କ ପୁଅ। ମୋ ମା ଏମିତି ତାଙ୍କର ବିଚାର ଥିଲା ଯେ ମୋର କିଏ ପୁଅ ନାହାନ୍ତି, ମନ ଦୁଃଖ ଥିଲା ତାଙ୍କର, ଯେଉଁମାନଙ୍କୁ ଆଶା କରିଥିଲେ। ଆମକୁ ତ ଆମ ମ୍ୟାରେଜ୍ କରି ଶାଶୁଘରେ ଦେଲେ, ଆମେ ଖୁସିରେ ବି ଅଛୁ ଆମ ଶାଶୁଘରେ। ମା କହିଲେ ଯେ ଜଗନ୍ନାଥ ତାଙ୍କର ପୁଅ, ତାଙ୍କ ଲାଷ୍ଟ ନିଶ୍ୱାସ ପର୍ଯ୍ୟନ୍ତ କହୁଛନ୍ତି ଜଗନ୍ନାଥ ହେଉଛନ୍ତି ମୋର ପୁଅ। ତ ତାଙ୍କ ପୁଅଙ୍କୁ ତାଙ୍କେ ମାନିକି ତାଙ୍କେ ସବୁ ଗୋଟେ ଭକ୍ତିରେ ତାଙ୍କେ ଅର୍ପଣ କରିଛନ୍ତି। ମୋତେ କହିଲେ ମୋର ଯେଉଁ ଭଗବତ ସାହିର 3 ମହଲା କୋଠା ଅଛି ତାକୁ ମୁଁ ଜଗନ୍ନାଥଙ୍କୁ ଦେବି। ଜଗନ୍ନାଥଙ୍କର ନୀତିକାନ୍ତି ପାଇଁ ତା ଯେଉଁ ଆଦାୟ ହେବ ତାହା ଲାଗିବ, କୌଣସି ସମୟରେ ବିକ୍ରି ବା ତା'ର ଡିମୋଲିସ୍ ହୋଇପାରିବ ନାହିଁ। ସେହିପରି ଭାବରେ ସେ ୱିଲ୍ କରିଦେଲେ ଏବଂ 2 ତାରିଖ ଦିନ ସେ ତାଙ୍କର ଅମରାତ୍ମା ଜଗନ୍ନାଥଙ୍କର ପାଖରେ ଲୀନ ହୋଇଗଲା।